ଦିନେ ଗୋଟେ ବୃଦ୍ଧା ମା ତାର ରୋଜଗାରିଆ ପୁଅ ବାରଣ୍ଡାରେ ବସିଥିଲେ। ମାଆଟି ପଚାରିଲା, ଆରେ ବା, ସେ ଛାତ ଉପରେ କ'ଣଟେ ବସିଛି? ପୁଅଟି କହିଲା, ମା, ସେଟା କାଉ। ମାଆଟି ପୁଣି ଆଉ ଥରେ ପଚାରିଲା, ଆରେ ବା, କ'ଣ କହିଲୁ ସେଟା? ନା, ସେଟା କାଉ। ମାଆଟିକୁ ଠିକ୍ ସେ ଶୁଭୁନଥିଲା, ତେଣୁ ପୁଣି ଆଉ ଥରେ ପଚାରିଲା, ଆରେ ବା, ସେଟା କ'ଣ? ନା, କାଉ। ବିରକ୍ତ ହୋଇ କହିଲା, କାଉ। ମାଆଟି କହିଲା, ଆରେ ବା, ମୁଁ ତୋତେ 2 3 ଥର ପଚାରିଦେଲି ବୋଲି ତୁ ସେଟା ବିରକ୍ତ ହୋଇକି କହୁଛୁ କାଉ ବୋଲି। ତୁ ଯେତେବେଳେ ଛୋଟ ଥିଲୁ, ମୁଁ ତୋତେ ଏଇ ଟାଇପ୍ର କଥା 200 ଥର କହିଥିବି, କାହିଁକି ତ ମୁଁ ତ ସେତେବେଳେ ବିରକ୍ତ ହୋଇନଥିଲି। ବାପା ମାଆଙ୍କ ସହିତ ଏଭଳି ବିହେଭ୍ କେବେ ବି କରନ୍ତୁ ନାହିଁ, କାରଣ ଯାହାଙ୍କ ପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି ଆଉ ଏ ସୁନ୍ଦର ଦୁନିଆକୁ ଦେଖିଛନ୍ତି, ସେଇ ମା ବାପାଙ୍କ ପାଇଁ ଗୋଟେ ହୃଦୟରୁ ଲାଇକ୍ ହେଇଯାଉ। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।